কুকুরাদি অমাবস্যার মুখে ঝঞ্ঝরাতি নিশ্চয় ଆସିବ। ମୁଁ ତୁମମାନଙ୍କୁ ସତର୍କ କରିଦେଇଯାଉଛି, ନିଜକୁ ସୁଧାରି ନିଅ। ଆଉ ବାଟ ହେଲେ କିଛି ଛିଣ୍ଡେଇ ପାରିବେନି ସାର୍। ଅତି ଏ ତମର ପଏଣ୍ଟ ଟୁ ପଏଣ୍ଟ କଥା କହେ ଶୁଣିବାର କହ, ଜଏଣ୍ଟ ଟୁ ଜଏଣ୍ଟ ପାଇ ହୁଏ। ଯଦି ପ୍ରେମ ହେବାର କ୍ଷମତା ନାହିଁ ତାହେଲେ ଅଯଥାଟାରେ ମୋ ପଚାରିକି ମୋ ବ୍ୟାଗ ପଚାରେ ପଡନ୍ତୁନି ସାର୍। କାହିଁକିନା ଥରେ ଯଦି ମୋ ମୁଣ୍ଡକୁ ଚଢିଯା ସାମ୍ନାରେ ସିଂହ ଥିଲେ ବି ମତେ କୁକୁର ଭଳି ଦେଖାଯା। you also find it. After every tunnel there is light. ପ୍ରତ୍ୟେକ ସୁଡ଼ଙ୍ଗ ଶେଷରେ ଆଲୋକ ହିଁ ଥାଏ। And by hook or crook, encounter specialist Chirag Das must find out that light. Okay, I will see you again.